ସତ୍ତାରୁ ହଟିବା ପରେ ମୁହଁ ଖୋଲିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଯଦିଓ ଇମ୍ରାନ୍ ପୂର୍ବରୁ କହିଥିଲେ ଯେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଛି, କିନ୍ତୁ ସ୍ପଷ୍ଟ ଇଙ୍ଗିତ କରିନଥିଲେ କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅନବରତ ଜାଲ ବିଛାଉଥିଲା। ଆପଣଙ୍କୁ କହି ରଖୁଛୁ ଯେ ପାକିସ୍ତାନ ସେନାର ସମର୍ଥନ ଇମ୍ରାନ୍ ଖାନ୍ ସେବେଠୁ ହରାଇ ସାରିଥିଲେ ଯେବେଠୁ ଖୁଫିଆ ଏଜେନ୍ସି ପ୍ରମୁଖ ନିଯୁକ୍ତିରେ ନିଜର ସହମତ ଦେଖାଇନଥିଲେ। ହୁଏତ ସେଇ କଥା ତାଙ୍କୁ ପରବର୍ତ୍ତୀ ସମୟରେ ଖୁବ୍ ଭାରି ପଡ଼ିଥିଲା। ଅବଶ୍ୟ ଶେଷରେ ଇମ୍ରାନ୍ ଏଥିପାଇଁ ରାଜି ହୋଇସାରିଥିଲେ, କିନ୍ତୁ ସେତେବେଳକୁ ହୋଇସାରିଥିଲା ବିଳମ୍ବ, ଅର୍ଥାତ୍ ସେନା ସହ ଦୁର୍ବଳ ହୋଇସାରିଥିଲା ଇମ୍ରାନ୍ଙ୍କ ସମ୍ପର୍କ। ସେନା ମୁଖ୍ୟଙ୍କ ଅସନ୍ତୋଷ ଡୁବାଇଥିଲା ଇମ୍ରାନ୍ ଖାନ୍ଙ୍କ କ୍ଷମତା। ପାକିସ୍ତାନ ମାମଲାର ସେନା ବିଶେଷଜ୍ଞ ଅତି ତାତ୍ସଲ୍ୟ ଅନ୍ଦାଜରେ କହିଥିଲେ ଯେ ପାକିସ୍ତାନ ସେନାକୁ ଇମ୍ରାନ୍ ଖାନ୍ ଅପେକ୍ଷା ସଶସ୍ତ୍ର ବଳର ଆବଶ୍ୟକତା ରହିଛି। ତେବେ ଗତ ବୁଧବାର ରାତିରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିବା ଟ୍ୱିଟ୍ରେ ଇମ୍ରାନ୍ ଲେଖିଥିଲେ, ସଂସ୍ଥାଗୁଡ଼ିକ କିଛି ମଣିଷଙ୍କୁ ନେଇ, ଯଦି ଜଣେ ଦୁଇଜଣ ଭୁଲ କରନ୍ତି ତେବେ ପୁରା ସଂସ୍ଥାକୁ ଦୋଷ ଗଣିବା ଅନୁଚିତ। ସବୁ ସଂସ୍ଥା ଖରାପ ନୁହନ୍ତି, କିନ୍ତୁ ସେଥିରେ ଥିବା କିଛି ତତ୍ତ୍ୱ ସବୁ ବିଗାଡ଼ି ଦିଅନ୍ତି। ଇମ୍ରାନ୍ଙ୍କ ଏ ଟ୍ୱିଟ୍ ପରେ ପାକିସ୍ତାନର ପୂର୍ବ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସେନା ସହ ସମ୍ପର୍କ ଠିକ୍ କରିବାକୁ ପୂର୍ଣ୍ଣମାତ୍ରାରେ ଚାହିଁଥିଲେ ଇମ୍ରାନ୍ ଖାନ୍, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ନ୍ୟାସନାଲ୍ ଆସେମ୍ବ୍ଲିରେ ଅବିଶ୍ୱାସ ପ୍ରସ୍ତାବ ପାରିତ ହେବା ପରେ 10 ଏପ୍ରିଲରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଥିଲେ ଇମ୍ରାନ୍ ଖାନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।